ବିଜେପି ସମର୍ଥିତ ସମିତି ସଭ୍ୟଙ୍କ ନାଁରେ ମିଛ କେସ୍, ଶାସକ ଦଳକୁ ଟାର୍ଗେଟ କରି ବର୍ଷିଲେ ବିଜେପି ସାଧାରଣ ସମ୍ପାଦିକ ଲେଖାଶ୍ରୀ ସାମନ୍ତ ସିଙ୍ଗାର। ବିପୁଳ ଜନସମର୍ଥନର ବାହାସ୍ଫୋଟ ବିଜୁ ଜନତା ଦଳ ମାରୁଛି, ତାର ବାସ୍ତବିକ ଚିତ୍ର ଧୀରେ ଧୀରେ ଲୋକଙ୍କ ଆଗରେ ଖୋଲୁଛି। ତ୍ରିସ୍ତରୀୟ ନିର୍ବାଚନରେ ବିପୁଳ ଭାବରେ ବିଜୟୀ ହେବା, ଆଉ ସେଇଟା ମୁଖ୍ୟମନ୍ତ୍ରୀଙ୍କର ଜନସମର୍ଥନ, 4.5 କୋଟି ଓଡ଼ିଆ ତାଙ୍କୁ କେତେ ସମର୍ଥନ ଦେଇଛନ୍ତି, ଏଭଳି ଗୋଟେ ଯେଉଁ ନେରେଟିଭ ବିଜୁ ଜନତା ଦଳ ତିଆରି କରୁଛି, ଏବେ ଜଣାପଡ଼ୁଛି ଯେତେବେଳେ ବ୍ଲକ ତିଆରି ହେବାର ସମୟ ଆସୁଛି, କେଉଁଭଳି ଭାବରେ ରାଜ୍ୟ ସରକାର ପୋଲିସ ଏବଂ ପ୍ରଶାସନକୁ ଲଗେଇକିରି ଭାରତୀୟ ଜନତା ପାର୍ଟିର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କ ଘରୁ ଉଠେଇବା, ସେମାନେ ଯେଉଁ ଜାଗାରେ ଅଛନ୍ତି ତାଙ୍କର ଉପରେ ଯାହାର ଜିମିଦାରୀରେ ଅଛନ୍ତି ତାଙ୍କ ଉପରେ ଅପହରଣର ମିଛ ଆରୋପ ଲଗେଇବା, ଏବଂ ସମିତି ସଭ୍ୟ ଜିତିଥିବା ପ୍ରାର୍ଥୀମାନଙ୍କୁ ମିଛି ମିଛିକିଆ ତାଙ୍କ ଉପରେ କେସ୍ କରିବା, NSA ଲଗେଇବୁ ବୋଲି ଧମକ ଦେବା, ଗଞ୍ଜେଇ ତାଙ୍କ ଘରେ ପ୍ଲାଣ୍ଟ କରିବୁ ବୋଲି ଧମକ ଦେବା, ଏଭଳି ସବୁ କାରନାମା ଲୋକଲୋଚନକୁ ଆସୁଛି। ଏବେ ଏବେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବା ସମୟରେ ଅସ୍ତରଙ୍ଗ ବ୍ଲକର ଆମର 8 ଜଣ ସମିତି ସଭ୍ୟ ଯେଉଁମାନେ ଜିତିଛନ୍ତି, ବ୍ଲକ ବନେଇବାକୁ ଯାଉଛନ୍ତି, ତାଙ୍କ ଉପରେ ପୋଲିସ ଅସ୍ତରଙ୍ଗ IIC ନେତୃତ୍ୱରେ ରେଡ୍ ଚାଲିଛି, ଏବଂ ତାଙ୍କର ଅପହରଣ ହେଇଛି ବୋଲି ଜବରଦସ୍ତି ତାଙ୍କୁ ପୋଲିସ ଉଠେଇବାର ଗୋଟେ ପ୍ରଚେଷ୍ଟା କରୁଛି। ଅତ୍ୟନ୍ତ ନିନ୍ଦନୀୟ କଥା, ଏଇଟା ଗଣତନ୍ତ୍ରରେ କେବେ ବି ଗ୍ରହଣୀୟ ନୁହେଁ। ଜୋର ଜବରଦସ୍ତି ଭୋଟ ହାତେଇବା, ଜୋର ଜବରଦସ୍ତି କ୍ଷମତା ନେବା, ନିର୍ବାଚନ ସମୟରେ କ'ଣ କଲେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତାକୁ ମୁଁ ଦୋହରାଇବା ପାଇଁ ଚାହେଁ ନାହିଁ। ଶେଷକୁ ଯାହା ଭୋଟ ବାକ୍ସରୁ ବାହାରିଲା ତାକୁ ମଧ୍ୟ ଆମେ ସ୍ୱୀକାର କଲୁ, ଜନମତକୁ ସମ୍ମାନ ଦେଲୁ, କିନ୍ତୁ ଆଜି ବ୍ଲକ ତିଆରି ହେବା ସମୟରେ ଯେଉଁଭଳି କାରନାମା ଚାଲିଛି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ପୋଲିସ ଗାଡ଼ି ବୁଲେଇ ବୁଲେଇକି ଜବରଦସ୍ତି ସମିତି ସଭ୍ୟ ପ୍ରାର୍ଥୀ